ସତ ହେଉଛି ଗପ। ଅନୁଭବଙ୍କ ଆକାଶରେ ରଙ୍ଗ ଭରିଲେଣି ଜାଗୃତି। ସେପଟେ ଜାଗୃତିଙ୍କ ହାତରେ ଲାଗିଲାଣି ଅନୁଭବଙ୍କ ନାଁର ମେହେନ୍ଦି। ଆଉ ମାତ୍ର ଗୋଟେ ଦିନର ଅପେକ୍ଷା। ଏହାପରେ ଦୁହେଁ ହାତ ଧରି ଚାଲିବେ ସାରା ଜୀବନ ପାଇଁ। ନିଜର ବାନ୍ଧବୀଙ୍କୁ ଆଇ ଲଭ୍ ୟୁ କହି ତାଙ୍କୁ ଜୀବନ ସାଥୀ କରିବାକୁ ବାଛି ନେଇଛନ୍ତି ବାଳୁଙ୍ଗା ଟୋକା। ହଳଦୀ ଲଗାଇ ବାଡ଼ୁଅ ପାଣିରେ ଗାଧୋଇଲେଣି ଜାଗୃତି। ଆଜି ମଙ୍ଗନ, କାଲି ବାହାଘର। ପ୍ରଥମେ ଚର୍ଚ୍ଚା ହୁଏ ଉଭୟଙ୍କ ସମ୍ପର୍କକୁ ନେଇ। ଅନେକ ବାଦ ବିବାଦ ସୃଷ୍ଟି ହୁଏ, କିନ୍ତୁ କଥାରେ ଅଛି ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଯେତେବେଳେ ଉଭୟ ବିବାହ ହେବାକୁ ପ୍ରସ୍ତୁତ ହେଲେଣି, ଦୁହେଁ ଦୁହିଁଙ୍କୁ ମୋଦୁନିଆ ତୁ ହିଁ କେବଳ ତୁ ବୋଲି କହିସାରିଲେଣି, ସେଠି କୌଣସି ବାଦ ବିବାଦର ଆଉ ଆବଶ୍ୟକତା ନାହିଁ। ଗତ କିଛିଦିନ ହେବ ଜାଗୃତି ଏବଂ ଅନୁଭବ ଅନେକ ସାକ୍ଷାତକାରରେ ନିଜର ବାହାଘର ଖୁବ୍ ଶୀଘ୍ର ହେବା କଥା ସ୍ପଷ୍ଟ କରିଥିଲେ। ଯଦିଓ ସେମାନେ ପରସ୍ପରକୁ ବିବାହ କରିବେ ବୋଲି କୌଣସି ସିଧା ଉତ୍ତର ଦେଇନଥିଲେ, କିନ୍ତୁ ସେମାନଙ୍କ ଭିତରେ ସମ୍ପର୍କ ଖୁବ୍ ନିବିଡ଼ ଥିବା ସେମାନେ କହିଥିଲେ। ଜାଗୃତି କହିଥିଲେ ଅନୁଭବ ଆଉ ସେ ଦୁଇଜଣ ହିଁ ଏହି ବର୍ଷ ବିବାହ କରିବାକୁ ଯାଉଛନ୍ତି। ओडिशा लोक आपण को बहु भाव केवे देखिए ओडिशार बहु भाव अगर उड़ीसा के लोग सच में ये चाहते हैं तो आई थिंक जल्द होना चाहिए। केवे हबो डेट तो मुझे लगता है मीडिया को प्रिडिक्ट करनी चाहिए, क्योंकि मीडिया ने जब कहा कि बांधवी तो मैं दोस्त बन गई। अब अगर मीडिया कहेगी बहू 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 और अगर आप लोग प्रिडिक्ट कर दे तो आई थिंक वो भी हो जाएगा जल्द ही। अनुभव को सहित आपन बाहागर खूब शीघ्र हवा पे जाउची। मेरा तो विवाह होगा और मुझे लगता है कि अनुभव जी को भी अब शादी करनी चाहिए, घर बसाना चाहिए, पिता बनना चाहिए। तो अब हम साथ में करें या हम अलग अलग करें, पर हम दोनों ही शादी अब जल्द करेंगे। आ केते दिन पर्यंत लुचै की रखिबे? सब तो समस्त जानि लेनी, बहुत चर्चा हेलानी, तो खोला खोली कहिबार कोन असुविधा अछि? विवाहर कथा आप कहउछंती। ଅନୁଭବ ଜାଗୃତିଙ୍କ ବନ୍ଧୁତା ଆରମ୍ଭ ହୁଏ 2020ରୁ। ଯେତେବେଳେ ଅନୁଭବ ଦିଲ୍ଲୀର ସାଂସଦ ଥିବାବେଳେ ଦିଲ୍ଲୀ ଯାଉଥିଲେ, ସେତେବେଳେ ଲୋକସଭା ଟିଭିର ଉପସ୍ଥାପିକା ଥିଲେ ଜାଗୃତି। ଜାଗୃତି ପ୍ରଥମ କରି ଅନୁଭବଙ୍କ ସାକ୍ଷାତକାର ନେଇଥିଲେ, ଆଉ ପରେ ପରେ ତାଙ୍କ ବାୟୋଗ୍ରାଫି ଲେଖିବା ଆରମ୍ଭ କରିଥିଲେ, ଯେଉଁଥିରେ ଆରମ୍ଭ ହୋଇଥିଲା ଉଭୟଙ୍କ ମିଳାମିଶା। ଏପଟେ ନିଜର ପୂର୍ବତନ ପତ୍ନୀ ବର୍ଷାଙ୍କ ସହ ଆରମ୍ଭ ହୋଇଥିଲା ତାଙ୍କର ବିବାଦ, ଆଉ କଥା ପହଞ୍ଚିଥିଲା କୋର୍ଟରେ। ପରେ ଛାଡ଼ପତ୍ର ଦେଇ ଉଭୟଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ରାଜସ୍ଥାନ ଜୟପୁରଠାରେ ଏକ ରିସୋର୍ଟରେ ହେବ ଏହି ଷ୍ଟାର କପଲଙ୍କ ବାହାଘର। ଗତକାଲି ହଳଦୀ ମେହେନ୍ଦି ରସମ ଶେଷ ହୋଇଥିବା ବେଳେ ଆସନ୍ତାକାଲି ବିବାହ ହେବାକୁ ଯାଉଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।